ନମସ୍କାର, ମୁଁ ପ୍ରେମାନନ୍ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ଓଡ଼ିଆରେ ଆପ୍ସ ନେଇ ଆସିଛି, ଯେଉଁ ଆପ୍ସଟିକି ଛୋଟ ଛୋଟ ପିଲାମାନଙ୍କ ପାଇଁ ଦରକାର। ଅତି ସହଜରେ ଅତି ଶୀଘ୍ରରେ ଅରୁ କ୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିଖାଇବା ପାଇଁ ମୁଁ ଏକ ଆପ୍ସ ନେଇ ଆସିଛି। ତ ଏହି ଆପ୍ସଟିକୁ ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ତ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଷ୍ଟୋରରେ ସର୍ଚ୍ଚ କରନ୍ତୁ ଓଡ଼ିଆ ବର୍ଣ୍ଣବୋଧ। ଓଡ଼ିଆ ବର୍ଣ୍ଣବୋଧ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିସାରିଛି। ଏହି ଆପ୍ସ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏହି ଆପ୍ସଟି ଅତି ଶୀଘ୍ର ଅତି ସହଜରେ ଛୋଟ ପିଲାମାନଙ୍କୁ ଅରୁ କ୍ଷ ପର୍ଯ୍ୟନ୍ତ ଶିଖି ପାରିବା। ତ ଆପଣ ଦେଖନ୍ତୁ, ଆସିଲା ଅ ଆ ହର୍ଷେଇ ଦୀର୍ଘଇ। ଏହିସବୁ ଆମେ ଛୋଟ ହେଲେ ପଢ଼ୁଥିଲେ, ସିଲେଟ୍ରେ ବାର ବାର ଘୋଷୁଥିଲେ। ତ ଏହି ଆପ୍ସ ବର୍ତ୍ତମାନ ଛୋଟ ପିଲାମାନଙ୍କୁ ଶିଖାଇ ପାରିବା। ତ ଆମେ ଯେମିତି ଅକୁ କ୍ଲିକ୍ କରିବା, ଗୋଟେ ସାଉଣ୍ଡ ଆସିବ, ଅ ଓଡ଼ିଆ ସାଉଣ୍ଡ ଆସିବ। ଅ ଆ ହର୍ଷଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଉ। ବହୁତ ଭଲ ସାଉଣ୍ଡ ଆସୁଛି। ଏଇଟା ଅତି ସହଜରେ ଛୋଟ ପିଲାମାନେ ମନେ ରଖିପାରିବେ। କ ଖ। ଏଥିରେ ସବୁ ଅଛି ଓଡ଼ିଆ ବର୍ଣ୍ଣବୋଧ। ଆଗରୁ ବହି ପଢ଼ୁଥିଲା, ଏବେ ଆପ୍ସରେ ପଢ଼ିବା। ତ ଏଠାରେ ସବୁ ମାତ୍ରା ଦେଇଛି, ହର୍ଷଇକାର, ହର୍ଷଉକାର, ଇକାର, ଉକାର, ମଫଳା, ଲଫଳା, ରଫଳା, ସବୁ ଯୁକ୍ତାକ୍ଷର ସବୁ କିଛି ଦେଇଛି। ଆପଣ ଆମେ ଆଗ ଯେମିତି ସ୍କୁଲରେ ପ୍ରାର୍ଥନା କହୁଥିଲେ, ସେ ପ୍ରାର୍ଥନା ବି ଏଠାରେ ଅଛି। ଆପଣ ପଢ଼ିପାରି ତାକୁ ମନେ ରଖିପାରିବେ। ଓଡ଼ିଆ ଦିନ, ବାର, ମାସ, ଋତୁ ସବୁ ଦେଇଛି। ଏହି ବର୍ଣ୍ଣବୋଧ ଛୋଟ ହେଲେ ମୁଁ ବହୁତ ପଢ଼ୁଥିଲି, ସେଠାରୁ ହିଁ ମୁଁ ଓଡ଼ିଆ ଶିଖିଛି। ଯେଉଁମାନେ ଓଡ଼ିଆ ଏପର୍ଯ୍ୟନ୍ତ ଶିଖିନାହାନ୍ତି, ତ ଏ ଆପ୍ସ ମାଧ୍ୟମରେ ଆପଣମାନେ ଓଡ଼ିଆ ଶିଖିପାରିବେ, ପଢ଼ିପାରିବେ, ଲେଖି ବି ପାରିବେ। ତା ଥା। ଦେଖନ୍ତୁ, ଗା ଘା। ଅତି ସହଜରେ ଆମେ ଜାଣିପାରିବା କେମିତି ଏହାର ଅ କ୍ଷ ସବୁ। ଝୃ କୃ ଖୃ ଗୃ। ବିବିଧ ପାଠ, ବିବିଧ ପାଠରେ ବହୁତ କିଛିଟା ମାତ୍ରା ବା ରଫଳାରେ କେତେଟିରେ ଓଡ଼ିଆ ସାଉଣ୍ଡ ଆସୁନାହିଁ। ଯୁକ୍ତାକ୍ଷର ଦଖ ଅଖ ରଖ ରଖ। ଏଇଟା ଏହି ଆପ୍ସରେ କିଛି ଆଡ଼୍ ଶୋ ହେଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି କି ଆଡ଼୍ସ ଗୁଡ଼ିକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ବହୁତ ଭଲ ଡିଜାଇନ୍ ହେଇଛି ଏ ଆପ୍ସରେ। ଆପଣ ନିଜେ ବି ପଢ଼ିପାରିବେ, ଅନ୍ୟମାନଙ୍କୁ ପଢ଼େଇ ବି ପାରିବେ। ତ ଦ ଧ ପ। ଏହି ଥିଲା ଆମର ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମ ଭିଡ଼ିଓଟି, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।